हेलो हाय जय जगन्नाथ वेलकम करुच्च मोर यूट्यूब चैनल सोनू अनु क्रिएशन को आज ब्लॉग्स टी आरंभ करने पूर्व आपण मैंने मो चैनल को जदि देखुं तेज लाइक करूँ शेयर करूँ सब्सक्राइब करूँ तेज आज भिडियोटी आम जाऊँ माँ पीठ को माँ पीठे कौन मजा करवा मस्ती करवा देखा तेज आउ डेरी नक आरंभ करवा आज ब्लॉग्स टी चलतु काना स्टार्ट माइल जीवा भाई मैंने आम बाहर आ मो भाई आईडी की लाइक शेयर सब्सक्राइब करूँ धन्यवाद तो जीवा आमर काना दादी आज ड्राइवर काना दी बाट देखी देखी दिखते ये आम बजार बोरिकिना बजार आसी पहुँच गलु पाइकेरापुर राहण पंचायत पाइकेरापुर गाँटा पूरा संकीर्ण जगह दशबाटिया बजार कौटी जा दशबाटिया बजार बाँ पटक जा ढाई रोड दशबाटिया बजार ढलई रोड सीधा जीव कुआड़ को बोल नलकणी मंदिर बरदिया एवं सीधा जीवु केते बाट एठु आउरी 2 किलोमीटर बाट अछि 2 किलोमीटर ए गोटा सीधा रोड बाबा जा कोंटी बुझी पानो तमे इडी सीधा हां सीधा के पोखरी में जो इलेक्ट्रिक पोल देखो छक्का अछि छोटी पचार हां छेणी के जीवनी रहिलो कोन हम ए बोरिकिना रहिलो बोरिकिना जी हट जा हां बात की जवाब अच्छा आई आती गई लो खाइबा तुम आती जीव बात सीधा हां ठीक है हां बर्तमान आम आसी पहुँची गलु मठरे भाई रोषेबास केते बाट गलानी रोषेबास सरी आसरे ऊपर हे गेलानी नहीं केतोळे आसिलणी कि आसिलु घंटा ही हेलाई सब रोषेबास रेडी सब रोषेबास कोन आइटम है जी ठाकुर बार तो आइस हो ठाकुर बार घांट है जी काकुड़ सलाड है जी ये सब प्रकार है आइस हो ठाकुर आइस तो ठाकुर विधि विधान माछ केवल मटन मटन है पर माछ है परियो माछ है परियो आइस ऊपर है परियो अच्छा ठीक है दादी मोर फोटो शूट कर दादी टी हाई कर दे दादी टी हाई कर दे भाई पक्का आसे ना खाली मिछरे कहू छु पके बोली ना जाला तो धरे तो भूल आमे पके जे जानि थांदा से तो जाला ठीक धरता जाला तो फिटे नै परंत वर्तमान पप्पी हमर जाला पके पे रेडी ठीक अछि जाल पकिया पे झगड़ा जाला कोन मोटर जाला विषय तू जना मिनिट में जाला कोन नो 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 बर्तमान आम मंदिर में पहुँची गलु सब बुलाबुली चली रोषेबास सरीगला जेहेतु आमर टे कार्य हेतु आम मैंने रोषे करूँ तेणुक नना जो एठिकार नना अच्छा से रोषे कर बर्तमान रोषेबास सरीगला नना भी डाकिले जा बसिक खाइबा तो मंदिर वीडियो मुझे आपण मानक देखई दूसरी देखिपे बड़ पोखरी अच्छी
ମୂର୍ତ୍ତି ଏଇଠି ରହେ ସବୁବେଳେ ପାଇଁ? ନା ନା ଇଏ ମୂର୍ତ୍ତି ନୁହଁ, ଏଇଟା ଆମର ବୁଦ୍ଧି ନୁହଁ, ମାଆଙ୍କ ମନ୍ଦିର ରହିଲା ସେଠି। ସେଠି? ହଁ, ଗଛ ମୂଳେ ଅଛନ୍ତି, ନା ଅଛନ୍ତି, ବର୍ତ୍ତମାନ ପହଡ଼ ପଡ଼ିଛି। ଓହୋ। ହଁ, ତାପରେ ଏପଟ ସାଇଡ଼୍ ଗୋଟେ ମନ୍ଦିର ହେଇଛି, ସେଠି କ'ଣ ଫଟୋ ଏରିଆ ହେଇକି ଥୁଆ ହେଇଛି, ସେଇଟା କ'ଣ ମୁଁ ତ ଜାଣିପାରୁନି। ଆମେ ତ ନୂଆ। ସେଇଟା ଆମେ ତ ନୂଆ, ଆମେ ଟିକେ ଯିବା ଦେଖିବା ତା କ'ଣ। ଦଶମାନ ଲାଗିଥିଲା। ଯେଉଁଟା ହେଲା ବା ଆମର ଅନୁଗୁଳ ଯେଉଁ ଶ୍ରୀ ଅନୁଗୁଳ ଠାକୁରଙ୍କର ଫଟୋଟା, ଅନୁଗୁଳ ଚନ୍ଦ୍ରଗଣ ଠାକୁର ଆଉ କ'ଣ ସେ ଯେଉଁ ସତ୍ସଙ୍ଗ ଇଏଟା ଏଠି ସତ୍ସଙ୍ଗ ହଏ ବୋଧେ। ହଁ, ଏପଟେ ପୁଣି ଠାକୁରାଣୀ, କାଳୀ ଠାକୁରାଣୀ ଅଛନ୍ତି, ସେପଟେ ଅଛନ୍ତି ଗୋଟେ ଠାକୁର, ଏପଟେ ପୁଣି ଅଛନ୍ତି ଗୋଟେ ଠାକୁର। ଇଏ ଅଲଗା ଅଲଗା ଠାକୁର ନା ଗୋଟେ ଇଏ? ନା ନା ଇଏ ହଁ ତା ଗୋଟେ ଧୀରେ ଅଛି, ଗୋଟେ ସିଂହାସନ। ଗୋଟେ ଫିଲ୍ମରେ ଅଛି। ମୁଁ ଭାବିଲି ଅଲଗା ଅଲଗା ବୋଲି। ଗୋଟେ ଏପଟେ ଦେଖିବା, ଏପଟେ ଗୋଟେ ମାନେ ବଡ଼ ଉଇ ହୁଙ୍କା ହେଇଛି, କେଉଁଠି ଏପଟେ ସାଇଡ଼୍ ଅଛି। ତାହେଲେ ଦେଖିବା। ଉଇ ହୁଙ୍କା ପୂଜା ହେଲେ ନା, ବଡ଼ ଉଇ ହୁଙ୍କା। ଉଇ ହୁଙ୍କା ଗୋଟେ ମାନେ ବଡ଼ ଉଇ ହୁଙ୍କା ହେଇଛି। ଦେଖିପାରୁଥିବେ ଏଠି ବଡ଼ ଉଇ ହୁଙ୍କା, ପ୍ରାୟ 10 ଫୁଟ ନା ବେଶୀ ହବ, 20 ପାଖାପାଖି। ଏ ଝୁଲୁ ନା? ହଁ, ସେ ଝୁଲୁଛି, ଠିଆ ହିଁ ତାରି ଫଟୋ ଉଠା। ହଁ ଝୁଲ, ତୋ ଉପରେ ରାଗିଗଲେ? ହଁ ହଉ ଠିକ୍ ଅଛି। ଆସିଛୁଟି? ମାମା ମନା କଲା ନଳକଣି ଯିବନି, ଆଉ କୁଆଡ଼େ ଆସିଛ? ମା ନେଇକି ଆଇଛି। ତ ପପି ମାଛ କେବେ ଧଇଲୁଣି? ଖାଲି ଖାଲି ଜାଲ ଫୋପାଡୁଛୁ? ଦେଖିପାରୁଥିବେ ସାଙ୍ଗମାନେ, ପପି ଖାଲି ଜାଲ ଧରି ବ୍ୟସ୍ତ ପକେଇବାରେ, କିନ୍ତୁ ସାଡ଼େ ଆସିଛି ଠାକୁରଙ୍କ ପାଖକୁ ଭୋଜି କରିବାକୁ, କିନ୍ତୁ ସେ ଜାଲ ନଈରେ ପକେଇବାରେ ବ୍ୟସ୍ତ। ଆରେ ପପି କିଛି ନାହିଁ, ଖାଲି ମିଛରେ ଶୋ କରୁଛି ଯେ। ଲାଗୁଛି ହାତକୁ, କ'ଣ ଲାଗୁଛି? କିଛି ନାହିଁ, ଛାଡ଼ ସେଇଠି ଏଣ୍ଡ କରିଦେ, ଆଉ ପକାନା। କ'ଣଟେ ଅଛି ବା? ହଁ ବେ, ଖାଲି ଜାଳ ଗୁଡ଼ାକ ଅଛନ୍ତି, ଖାଲି ତେଲପିଆ ଜାଳ। ଆରେ ପୁଳେ ଜାଳ ଆସିଛନ୍ତି ବା। ବଡ଼ ମାଛ ପଶିବେ କେମିତି? ବଡ଼ ମାଛ ପଶିଲେ ଆସିବେନି, ତାଙ୍କ ସାଙ୍ଗରେ ଯାଇକି ମଝିରେ ବୁଡ଼ିବାକୁ ପଡ଼ିବ। ଏଇଗୁଡ଼ା ଲାଗୁନି, ଏଇଗୁଡ଼ା ହେଉଛି ମାଛ ପଶିବା। ଏଇଟା କ'ଣ? ଚିଙ୍ଗୁଡ଼ି ବସା ପ୍ରବଳ। ଏ ଯୋଉ ପାଣିଟା ଯୋଉ ପବନ ହଉନି କି, ସବୁ ଘରକୁ ପଳେଇ ଯାଇଛି। କ'ଣ କରିବୁ? ହଁ ପଳେଇ ଅଛି, କିଛି ନାହିଁ। ଗୋଟେ କ'ଣ କରିବା ତାକୁ? ପତ୍ର ଆଣିଛି, ଭରି ଦେଉଛି ତରକାରୀ। ସେ ଭାତ ଟାଣ ହେଇଗଲା, ପବନ ବାଜି, ଭାତରେ ପବନ ବାଜି ଟାଣ ହେଲା। ମିଶିଗଲ ତମେ? ଏ ଜାଗା ନା କ'ଣ? ଏଟା ବରଦିଆ। ଫୁଲିଲେ ଆମ ପୋଡ଼ା, ଫୁଲିଲେ ପୋଡ଼ା ହେଲେ ଜାଗା କିନ୍ତୁ ବର୍ଦିଆ। ଆମେ ଜାଗା କହିବୁ ଗର୍ଜିଆ ନା? ଏଟା ଆମର ବାଲିଗୁଦା ବ୍ଲକରେ ଯାଇନି। ଆଉ ଫୁଲି ବୋଲି କହିଲେ ଭୁଲ ବୁଝିବେ, ଲୋକ ବୁଝିପାରିବେନି, ବର୍ଦିଆ କହିଲେ ବୁଝିବେ। ଜଗନ୍ନାଥ ଏଇଠିକି ଆସିବା, ଯଦି କ'ଣ କରିଦଉ? ଏଇଟା ହେଉଛି ସାଲଟ କଟା ହବ। ସାଲଟ ଚାଲ।
ଅଛି କ'ଣ କାକୁଡ଼ି କଟା ହେଉଛି? କାକୁଡ଼ି କଟା ହେଉଛି ଆଉ ସାଲଟା ଏବେ ହେବ। ଦହି ଟିକେ ପଡ଼ିବ, ଜିରା ଗୁଣ୍ଡ ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ସାଲାଡ଼ ଟିକେ ହେବ, ଭାଇମାନେ ଖାଇବେ ଆଉ। ଏଇ ତ ଖୁସି ଆଉ କ'ଣ ଆଉ। ଏ ଆଡ୍ରେସଟା ଟିକେ କହିଦେଲ। ଏଇଟା ହେଉଛି ବଦିଆ ଗ୍ରାମ, ନଳକଣି ମା ନଳକଣି ପିଠା ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଜଗତସିଂହପୁର ଜିଲ୍ଲା ଆଉ। ସମୁଦ୍ର ସେଠି ଦାଢ଼ରେ ଯାଇଛି, ଏଠି ମାଛ ଫାଛ ଅଛି, ଜାଲ ଫାଲ ଆଣିକି ଆସିବ, ଏଠି ମାଛ ଫାଛ ଧରିବ ଖାଇକି ଯିବ ଆଉ। ଭାଇ ରୋଷେଇ ସରିଗଲାଣି? ରେଡ଼ି ଖାଇବା ସାଲାଡ଼ ଟିକେ ହେଇଯାଉ ଖାଲି ଆମେ ଖାଇବା। ସାଲାଡ଼ ସରିଗଲାଣି। ବସୁନ ଯା ବସ ତେଲ ଖାଇବା। ସାଲାଡ଼ ସରିଗଲା। ହେଲା ଭାତ, ମାଛ ଡାଲମା, ମାନେ ସବୁ ବସିଲେ ପତ୍ର ଲାଗିଲାଣି। ବସ ବସ ମୁଁ ବସୁଛି କେମିତି କଣ? ମାନେ ଘାଣ୍ଟଟା ହଉଛି ଜବରଦସ୍ତ ଘାଣ୍ଟ ହେଇଛି ଏବଂ ଏଇଟା ଫାଷ୍ଟ ଘାଣ୍ଟ ହଉଛି ସବୁଠାରୁ ବଢିଆ ଘାଣ୍ଟ ଏଇଟା ମାଙ୍କ ପାଖରେ ଯଦି ପାଖରେ ହେଇଥାନ୍ତା ମୁଁ ମୋ ପିଲା ଛୁଆଙ୍କ ପାଇଁ ନେଇକି ଯାଇଥାନ୍ତି। ଘାଣ୍ଟଟା ଦେଖ ଖାଇଲେ ପେଟ ପୁରୁନି, ଖାଇବାକୁ ଇଚ୍ଛା ହଉନି, ଯେତେ ଖାଉଛ ଖାଅ। ତ ବର୍ତ୍ତମାନ ଆମେ ଏଠି ବ୍ଲଗଟା ଶେଷ କରିବା। ହଁ ଖାଇବା ପିଇବା ସରିଗଲା। ସରିଗଲା ଘରକୁ ଖାଇବା ଯିବା। ଘରକୁ ପଳେଇ ଯିବା। ଠିକ୍ ଅଛି ବାଏ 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 ବାଏ। ତ ଏଇଠି ଆମେ ଏଇଠି ଏଣ୍ଡ କରୁଛୁ। ବାଏ ବାଏ।